କନ୍ୟାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟ ଉପରେ ଅତି ଶୁଭ। ଯେଉଁମାନେ ସ୍ପେୟାର ପାର୍ଟସ୍ ବା ଗାଡ଼ି ଘୋଡ଼ା ବ୍ୟବସାୟରେ ଅଛନ୍ତି, ଯେଉଁମାନେ ଅଟୋ କିମ୍ବା କାର୍ ଇତ୍ୟାଦି କିମ୍ବା ଟ୍ୟାକ୍ସି ରଖିକି ନିଜର ବ୍ୟବସାୟ କରୁଛନ୍ତି, ଯେଉଁମାନେ ଦୂର ଦେଶ ଏବଂ ପ୍ରଦେଶରେ ଏବଂ ପ୍ରବାସରେ ମଧ୍ୟ ରହୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ସେମାନେ କିଛି ସୁଖବର ଶୁଣିପାରନ୍ତି, ସୁସମ୍ବାଦ ଶୁଣିପାରନ୍ତି। ଘରର ସୁସମ୍ବାଦରେ ମନ ନିଶ୍ଚିତ ଭାବେ ଉଚ୍ଚାଟ ରହିବ, ଆନନ୍ଦ ରହିବ, ପ୍ରଫୁଲ୍ଲ ମଧ୍ୟ ରହିବ। କିଛି ବ୍ୟକ୍ତିଙ୍କ ପକ୍ଷରେ ଆଜି କିଛି ଅର୍ଥାଗମର ମଧ୍ୟ ସମ୍ଭାବନା ରହିଛି।